36 ବର୍ଷ ହେଲାଣି, 36 ବର୍ଷ ହେଲାଣି ତମର କିଛି ବି ଖବର ମୋ ପାଖରେ ନାହିଁ। ମୋତେ ଜଣା ନାହିଁ ତମେ ଅଛ ନା ହେଇଗଲଣି ଫଟୋଗ୍ରାଫଟି। କହିବି କହିବି ହୋଇ କହିପାରୁନି, ମିଳନ ବେଳାରେ ଯାହା କହେ ନଈନାର, ଆଉ ସେ ସଂସାର ଲଙ୍ଘିଥିବା ସେଇ ପ୍ରୀତି ପାଗଳିନି। ନା ହେଲାଣି ତମ ସହରର ଏଗଳି ସେଗଳି ପଇଁତରା ମାରୁଥିବା ଦୀର୍ଘ ନିଶ୍ୱାସଟି ଯେ ଯାହାକୁ ଦେଖୁଛି ତାକୁ ପଚାରୁଛି ବାଟ ମୋ ଦେଶର, ଯେଉଁ ସହରରେ ମୁଁ ଏବେ ରହୁଛି। ଯେତେବେଳେ ଦୁହେଁ ଥିଲୁ ତମେ ମୋର, ମୁଁ ତମର ବାହୁବନ୍ଧନରେ, ସେସବୁ ବେଳ ଫେରନ୍ତି ପାରା ହେଇ ଆସି ଗୁମୁରୁଥାନ୍ତି ତମ ଦେଶର ଭାଷାରେ। ମୁଁ ସେ ଭାଷା ବୁଝିପାରେ, ଉତ୍ତର ଦେବାକୁ ଗଲାବେଳେ ପାରା ସବୁ ଉଡ଼ିଯାଆନ୍ତି। ତମ ଯାଏ ଯେଉଁ କଥା ପହଞ୍ଚିଲା ନାହିଁ, ମୁଁ ପଡ଼ିଥାଏ ସେଇ ଅଲଙ୍ଘ୍ୟ ଗଲା ଦିନର ଅବନ୍ଧାରେ। ତମଠୁ ଫେରିବା ପରେ ମୁଁ ପରା ବିଦେଶୀ ହେଇଗଲି। 36 ବର୍ଷ ହେଲାଣି। ଦୟାକରି ମୋତେ ଜୀବନରୁ ଭୁଲି ଯିବେ, ଏମିତି ଭୁଲି ଯିବେ ଯେମିତି ଭାବିନେ ଛନ୍ଦା ଆପଣଙ୍କ ଜୀବନରୁ ସବୁଦିନ ପାଇଁ ମରି ଯାଇଛି। ଛତିଶ ବର୍ଷ ହେଲାଣି ତମର କିଛି ବି ଖବର ମୋ ପାଖରେ ନାହିଁ। ମୋତେ ଜଣା ନାହିଁ ତମେ ଅଛ ନା ହେଇଗଲଣି ଫଟୋଗ୍ରାଫି। କହିବି କହିବି ହୋଇ କହିପାରୁନି, ଏଇ ମିଳନ ବେଳାରେ ଯାହା କହେ ନଈନାଳ, ଆଉ ସଂସାର ଲଙ୍ଘିଥିବା ସେଇ ପ୍ରୀତି ପାଗଳ। ନା ହେଲାଣି ତମ ସହରର ଏଗଳି ସେଗଳି ପଇଁତରା ମାରୁଥିବା ଦୀର୍ଘ ନିଶ୍ୱାସଟି ଯେ ଯାହାକୁ ଦେଖୁଛି ତାକୁ ପଚାରୁଛି ବାଟ ମୋ ଦେଶର, ଯେଉଁ ସହରରେ ମୁଁ ଏବେ ରହୁଛି। ଯେତେବେଳେ ଦୁହେଁ ଥିଲୁ ତମେ ମୋର, ମୁଁ ତୁମର ବାହୁବନ୍ଧନରେ, ସେସବୁ ବେଳ ଫେରନ୍ତି ପାରା ହେଉ ଆସି ଗୁମୁରୁଥାନ୍ତି ତମ ଦେଶର ଭାଷାରେ। ମୁଁ ସେ ଭାଷା ବୁଝିପାରେ, ଉତ୍ତର ଦେବାକୁ ଗଲାବେଳେ ପାରା ସବୁ ଉଡ଼ିଯାଆନ୍ତି। ତମ ଯାଏ ଯେଉଁ କଥା ପହଞ୍ଚିଲା ନାହିଁ, ମୁଁ ପଡ଼ିଥାଏ ତା ଅଲଙ୍ଘ ଗଲା ଦିନର ଅପନ୍ତରାରେ। ତମଠୁ ଫେରିବା ପରେ ମୁଁ ପୁରା ବିଦେଶୀ ହେଇଗଲି ମୋ ମାତୃଭୂମିରେ। 36 ବର୍ଷ ହେଲା। ଗତକାଲି ରାତି 8ଟାରେ ନିଜ ବାସଭବନରେ 60 ଦଶକର ବର୍ଷିଆନ ମଞ୍ଚ ଅଭିନେତ୍ରୀଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁବେଳକୁ ତାଙ୍କୁ 86 ବର୍ଷ ବୟସ ହୋଇଥିଲା। ବୟସାଧିକ୍ୟ କାରଣରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗପ୍ରତ୍ୟଙ୍ଗ ଅକାମି ହୋଇପଡ଼ିବା ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
षाठी दशक में अन्नपूर्णा थिएटर जड़े सफल नायिका भाव दर्शक महल से बेस आदृत थे। अनेक गुड़ी नाटक नायिका भूमिकार निखुण अभिनय दर्शक को मंत्रमुग्ध करुला। एकदा सफलतार शीर्ष में थी भी कौन अजा कारणवशत से अभिनय जगत रु हठात ओहरी जाते। मृत्यु कलाकार और प्रशंसक महल में शोकर छाय खेली जा। मुख्यमंत्री श्रीजुक्त नवीन पट्टनायक वियोग गभीर शोक प्रकाश कर। नमस्कार, ओडिशा भास्कर संवाद पत्र जन जर्नलिस्ट धरित्री शतपथी। दिन तले ओडिया कमर्शियल थिएटर रंगमंच जे अभिनेत्री कांचना महादेवी देहांत हो षाठी मसीह अन्नपूर्णा थिएटर में अभिनय करुवा मणिमाला देवी, राधारानी देवी, भानुमती देवी भाई से भी खूब निखुण अभिनेत्री थे। किंतु हठात जे सफलता शीर्ष शिखर थी बेले हठात कौन हजिगले से मुँह भाविली यहाँ गोटे न्यूज करहब। कारण आजिकल तो जिते सारा न्यूज पेपर्स, न्यूज चैनल्स, वेब पोर्टल्स, कंपिटिशन इज रियली टफ। तो मत लगे ये गोटे एक्सक्लूसीव न्यूज कर जदि बीती पारि भाई
ରୁଜା ମହିଳା କଣ ତାର ପାଖାପାଖି ହବା କଥା? ସେ ତ ଠାକୁରାଣୀଙ୍କ ପରି ନିଖୁଣ ସୁନ୍ଦର। ମୁଁ ପହଞ୍ଚିଗଲେ ତା ରାଜହଂସ ମାନେ ମରି କୁଢେଇ ହେବେ ତା ପାଦ ପାଖରେ। ବରଂ ସେଇଠି ଗୋଟିଏ ବୋଲି ମୁଁ ପରିଚ୍ଛନ୍ନ ମନେ ସେଇଠି ଥିଏଟର ଦେଖିବାର ଇଚ୍ଛା ମୋର ନଥିଲା। ମୁଁ ତ କୋରାପୁଟରୁ ଆସିଥିଲି, ଏଇ ପାଖରେ ଗୋଟେ ସରକାରୀ ଅଫିସ, ତା କ୍ୟାଣ୍ଟିନରେ କାମ କରୁଥିଲି। ଆଉ ସବୁଦିନ କଟକ ସହର ବୁଲୁଥିଲି। ମୋ ପାଇଁ କଟକ ସହର ଥିଲା ଗୋଟେ ସ୍ୱପ୍ନର ସହର। ନେତାଜୀଙ୍କ ଘର ବାରବାଟି ଝାଞ୍ଜିରୀ ମଙ୍ଗଳା କଟକ ଚଣ୍ଡୀ ଏମିତି ଅନେକ ଜାଗା ସବୁଦିନ ସନ୍ଧ୍ୟାରେ ବୁଲି ବୁଲୁ। ଗୋଟେ ଦିନ ଯାଇ ପହଞ୍ଚିଲି ସେଇ ଜାଗାରେ, ବକ୍ସି ବଜାର। ଥିଏଟର ମେନ୍ ହଁ, ତା କାନ୍ଥରେ ଗୋଟେ ବଡ ପୋଷ୍ଟରଟେ ଲାଗିଥିଲା, ନୂଆ ନାଟକର ଥିଲା ବୋଧେ। ଆଉ ଯେମିତି ମୁଁ ସେ ପୋଷ୍ଟର ଆଡ଼କୁ ଦେଖିଛି, ଜମା ନିଦ ହେଲାନି। ରାତି ସାରା ସେଜରେ ଏପଟ ସେପଟ ହେଇ ଖାଲି ଛଟପଟ ହଉଥିଲି। ତା ପରଦିନ ବି ମୋର ଜମା କାମ କରିବାକୁ ଇଚ୍ଛା ହେଲା। ଯେମିତି ସନ୍ଧ୍ୟା ହେଇଛି ପୁଣି ନାଟକ ଦେଖିବାକୁ ଗଲି। ଏମିତି ତା ପରଦିନ ଆଉ ତା ପରଦିନ ଏମିତି ପ୍ରତ୍ୟେକ ଦିନ ପ୍ରତ୍ୟେକ କିଶୋ ମୁଁ ତ ତାକୁ ହିଁ ଦେଖିବାକୁ ଯାଉଛି। ନାଟକର ଶେଷ ଦୃଶ୍ୟ ମୋର ଏବେ ବି ମନେ ଅଛି। ନାୟିକା ନାୟକର ପ୍ରେମ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଲା। କ୍ରୋଧ ଆଉ ଅଭିମାନରେ ଜର୍ଜରିତ ସେ ନାୟକ, ସେ ଗୋଟେ ବଡ ଛୁରୀଟେ ଆଣି ନିଜ ଛାତିରେ ମାରିଦେଲା। ନାୟିକା ଭୟର ଚିତ୍କାର କରି ଉଠିଲା, ନା ଏ ସବୁ ଦୃଶ୍ୟ ଦେଖି ଦର୍ଶକମାନେ ପୁରା ବିକଳ ହଉଥିଲେ। ହେଲେ ମତେ ତ ଏମିତି ଲାଗୁଥିଲା ଯେମିତି ସେ ଛୁରୀ ଆସି ସିଧା ମୋ ଛାତିରେ ବାଜୁଛି। ନାଟକ ଗୋଟେ ଆଶ୍ଚର୍ଯ୍ୟ ଜିନିଷ, ସବୁ ନକଲି କିନ୍ତୁ ଲାଗି ଆସିଲି
असली ठू भी आउरी असली ना कौन ए दुनिया रे असल कौन नकल कौन मते की अबाज मो पे तो सही है असली जहाँ को मु देखी ची जानी ची आउ मानी ची ସେ ଆଲୁଅ ଅନ୍ଧାରର ମଞ୍ଚ ଉପରେ ଠିଆ ହେଇଥିବା ମାୟାବୀ ଅସଲରେ ଦେଖିବାକୁ କେମିତି ପ୍ରଥମେ ପ୍ରଥମେ ମଞ୍ଚ ଆଡକୁ ଯାଇଥିବା ରାସ୍ତାକୁ ଅନେଇକି ଠିଆ ହେବ ଆଉ ଗୋଟେ ଦିନ ସେ ବୁଢା ଅସରଟା ହସି ହସି କହିଲା ଆରେ ଯାଉନୁ ଯା ଭିତରକୁ ଯା ମୁଁ ଭୟରେ ଥରି ଥରି ଯାଇ ଗ୍ରୀନ ରୁମ୍ ପାଖରେ ପହଞ୍ଚିଲି ସେଠି ସେଠି ଗୋଟେ ଚୌକିରେ ନାୟକ ବସିଥିଲା ତା ଛାତି ଖୋଲା ଆଉ ଛାତି ସାରା ଲାଲ ରଙ୍ଗ ଏଇ ଏଇ ଅଳ୍ପ ସମୟ ପୂର୍ବ ଯୋଉ ଛୁରୀ ଭୁସିଥିଲା ଆତ୍ମଘାତୀ ନାୟକ ତାର ଗୋଟିଏ ହାତରେ ଚାକ ଆଉ ଅନ୍ୟଟିରେ ସିଗାରେଟ ଧୂଆଁ ଧୂଆଁ ହିଁ ଧୂଆଁ ଏଇ ଅଳ୍ପ ସମୟ ପୂର୍ବରୁ ଯେତେ ସବୁ ମାୟା ମଞ୍ଚ ଉପରେ ଦେଖିଥିଲି ସବୁ ସେଇ ଧୂଆଁରେ ଉଡ଼ିଗଲ ମୁଁ ପୁରା ହତାଶ ହେଇଗଲି ମୋ ମନ ପୁରା ଖରାପ ହେଇଗଲା ଯେମିତି ମୁଁ ଆର ଆଡେ ବୁଲିଲି ମୋ ସାମ୍ନାରେ ପିଠି କରି ଠିଆ ହେଇଥିଲା ବିଶ୍ୱାସଘାତିନୀ ମୋ ନାୟିକା ନଳ ପାଣିରେ ମୁହଁ ଧୋଉଥିଲା ରାତିରେ ପର୍ବତ ଶ୍ରେଣୀ ପରି ତାର ଆଖି ନ ପାଇବା ପଛଆଡ ଦିଶୁଥାଏ ବେକଠୁ ପାଦ ଯାଏ ସେ ସ୍ଫଟିକର ନଈ ନଈ ପରି ବହି ଯାଉଥାଏ କଥା ହେଇଥିଲେ
ସେଇ କିଛି କହିବି ନା ଆପଣଙ୍କୁ ମୋ ଆଡେ ତ ବୁଲିଲା ମତେ ଦେଖିଛି କି ନାହିଁ ମୁଁ ଜାଣିନି ମୁଁ ତ ମନ ଭରି ଖାଲି ତାକୁ ହିଁ ଦେଖୁଥିଲି କଣ ଦେଖିଲେ କଣ ଦେଖିଲି ହଁ ମାନେ କଣ ଦେଖିଲେ କଣ ମନେ ହଉଛି କୁହନ୍ତୁ ତାପରେ ତାପରେ ଯାହା ସବୁ ଘଟିଗଲା ସିଏ ବୋଧେ ଆଉ ମୁଁ ନଥିଲି ଆଉ କିଏ ଥିଲା ସେ ଅଭିଜ୍ଞତାର ଶରୀର ମୁଁ ନୁହଁ ତାପରେ ତାପରେ ଯାହା ସବୁ ହେଲା ମୁଁ ସବୁ ଜାଣିଲି ବୁଝିଲି ଆଉ ଅନୁଭବ ବି କଲି ହେଲେ ହେଲେ ସିଏ କଣ ମୁଁ ଥିଲି ଆଉ କିଏ ଥିଲେ କ୍ଷୀର ଦେବୁ ଆଉ ନେଇକି ଆସିଥିଲେ କ୍ଷୀର ଦେବୁ କ୍ଷୀର ଦେବୁ ଆଉ କିଏ ଥିଲେ ଲାଲ ଟୁକ୍ ଟୁକ୍ ଫଳ ଲତା ପ୍ରତ୍ୟେକ ଡାଳରେ କିନ୍ତୁ ତା ଆଖି ସେ ଯେମିତି କାହାକୁ ଖୋଜୁଛି ସେଇ ନିକାଞ୍ଚନ ଦିଗ୍ବଳୟ ତା ଫୁଲତା କଳା ମେଘ ଅସରା ଅସରା ବର୍ଷି ଯିବ ଟିକିଏ ଉତାରୁ କୁଢ କୁଢ ମଲ୍ଲି ଫୁଲ ଫୁଟେ ତା ଓଠର ସେ ଲାଲ ପଥର ବୟସନ୍ଧି ସମୟରେ ଦେହରେ ଓ ମନରେ ଯେଉଁ ପରିବର୍ତ୍ତନ ଆସେ ତାହା ନିଶବ୍ଦ ହୋଇଥାଏ କିନ୍ତୁ କେଉଁ ନା କେଉଁ ଦିନ କେଉଁ ନା କେଉଁ ସମୟରେ ତାହା ସଶବ୍ଦରେ ଜଣାପଡ଼େ ମୁଁ ଆସିଲି ବଡ଼ ଅଦ୍ଭୁତର ସେ ଅନୁଭୂତି କ'ଣ କୁହାଯାଏ ତାକୁ ଯୌନତା ନା ପ୍ରେମ
ସେଦିନ ସେ ଗ୍ରୀନ ରୁମ୍ ସାମ୍ନାରେ ସେ ନାରୀକୁ ମୁଁ ଯେମିତି ରୂପରେ ଦେଖିଲି ଦେଖାଗଲା ମୋ ଆଖି କେବେ କୌଣସି ନାରୀକୁ ସେମିତି ରୂପରେ ଦେଖିନି ଆଉ ମୋ ମନ କେବେ କୌଣସି ନାରୀକୁ ସେମିତି ଭାବିନି ମୋ ମନ ଆଉ ମୋ ଅଧୀନରେ ନାହିଁ ସେ ଉଡ଼ୁଛି ତାକୁ ଭାବିବା ତା କଳ୍ପନାରୁ ଉଡ଼ି ଯାଉଛି ମୋ ଶରୀର କଠେଇ ରହୁଛି ମୋ ଦେହ ନିଆ ଜଳୁଛି କିନ୍ତୁ ଏ ଜଳିବାରେ ଆନନ୍ଦ ଅଛି ଶାନ୍ତି ମଧ୍ୟ ଅଛି ଯଦି ସେ କିଛି ନ କହି ଖାଲି ଆଖି ବୁଝି ଦିଅନ୍ତା ତାହେଲେ ମୁଁ ତ ଛୁରୀ ଭୁସି ହେଇ ଆତ୍ମହତ୍ୟା କରନ୍ତି ସେ ମୋତେ ଯାଅ ଯାଅ ଆତ୍ମହତ୍ୟା କର କହିଲି ଠିଆ ହେଇଥିଲି ହଠାତ୍ ସେ ମାତକୁ ଧରିଲେ ଆଉ ଟାଣି ନେଇ କହିଲେ
ମ୍ୟାଡାମ ମ୍ୟାଡାମ ଏ ପୁଅଟା ଆପଣଙ୍କ ସାଙ୍ଗରେ ଯିବ ଏ କିଏ ଆମ ପିଲାଟା ମ୍ୟାଡାମ ବହୁତ ଭଲ ପିଲାଟା ଏ ପୁଅ ମ୍ୟାଡାମଙ୍କୁ ନେଇ ଘରକୁ ଛାଡ଼ି ଆସିବ ହେଲା ଯା ଆରେ ଯା ମ୍ୟାଡାମକୁ ଢେରି ହେଲା ଛାଡ଼ିକି ଆସୁଛ ଆରେ ଏତେ ଲାଚ କାହିଁ କରୁଛୁ ଯାଉନୁ ଆରେ ଯା ଆରେ ଯାଉନୁ ଆରେ ଯା ଠିକ ଅଛି ମ୍ୟାଡାମ ମୁଁ ଆସିଛି ହେଲେ ଏ ପୁଅ ବଲର ନେଇ ଛାଡ଼ି ଆସିବ ହେଲା ସମୟ ଏତେ ତା ପଛେ ପଛେ ଚାଲିବନି ମୁଁ କିଛି କହିପାରୁନଥାଏ ହେ ଭଗବାନ ଏହା ମତେ କୋଉଠିକି ନେଇ ଆସିଲ କଥାଟା ମୁଁ ଶୁଣିଥିଲି ରାଧାରାଣୀଙ୍କ ଠାରୁ ତାଙ୍କର ବି ବହୁତ ଫ୍ୟାନ୍ ଥିଲେ ମୋର ପିଲାଦିନେ ବହୁତ ସ୍ୱପ୍ନ ଥିଲା କି ମୋର ବି ବହୁତ ଫ୍ୟାନ୍ ହେବେ ଯା ହେଉ ଭଗବାନ ମୋର ଗୋଟେ ଫ୍ୟାନ୍ ପଠେଇଦେଲେ ମିଛ କଥା ମିଛ ନୁହେଁ ତାହେଲେ ସତ ମିଛର ପ୍ରମାଣ ଦେଇପାରିବ କୁହ ଏଇଠି ପ୍ରମାଣ ହେଇଯିବ କୁହ ସତ ମିଛର ପ୍ରମାଣ ଦେଇପାରିବ କଣ ହେଲା ପାଟି ବନ୍ଦ ହେଇଗଲା ବେଲୁନ ପୋସ୍ ଫ୍ୟାନ୍ ରବିଶ ତମେ ଜଣେ ମିଥ୍ୟାବାଦୀ ଅନ୍ୟ ଥିଏଟର ଲୋକମାନେ ଯେମିତି ମିଛ କଥା କହୁଛନ୍ତି ତମେ ବି ସେମିତି ନା କଣ ଠିକ କହିଛି ନା ଭଗବାନ ଜାଣନ୍ତି ଏହା ମିଛ ନୁହେଁ ଆଚ୍ଛା ତାହେଲେ କଣ କରିପାରିବ ମୋ ପାଇଁ କୁହ ଏଇଠି ପ୍ରମାଣ ହେଇଯିବ କଣ କରିପାରିବ ମୋ ପାଇଁ
ସବୁକିଛି ମୋ ପାଇଁ ଜୀବନ ଦେଇପାରିବ ତମ ଜୀବନ ଦେଇପାରିବ ତମ ଜୀବନ କୁହ ଜବାବ ଦିଅ ଦେଇପାରିବ ତମ ଜୀବନ ମହେନ୍ଦ୍ର ବେଳାର ନା କଣ ଆଚ୍ଛା ତାପରେ କଣ ହେଲା ଆମେ ଆମେ କଟକ କଲିକତା ହାଇୱେ ରୋଡ ସାଇଡରେ ଠିଆ ହେଇଛୁ ରାତି ପ୍ରାୟ 10ଟା କି 10:30 ଖଣ୍ଡେ ହବ ଗୋଟାଏ ପରେ ଗୋଟାଏ ମାଲବାହୀ ଟ୍ରକ୍ ରାସ୍ତାକୁ ଥରେଇ ଆଉ ଆମ ଛାତିକୁ ଥରେଇ ମାଡ଼ି ଚାଲିଲା ମୁଁ ଗୋଟେ ଟ୍ରକ୍ ଆଡ଼କୁ ମାଡ଼ି ଚାଲିଲି ମୁଁ ଶୂନ୍ୟରେ ମୋ ଦେହକୁ ଟ୍ରକ୍ ଆଡ଼କୁ ଭସେଇ ଦେ ପହଞ୍ଚିଲୁ ତା ଘର ଅଗଣାରେ Thank you.
ଆସୁଛି, ତମେ ବିଶ୍ରାମ ନିଅ। ଏସବୁ ଏସବୁ ତମେ କଣ କରୁଛ ଏତେ ରାତିରେ? ମୁଁ କିଛି ଖାଇବିନି, ଘରେ ରୋଷେଇ କରିକି ଆସିଛି, ନ ଖାଇଲେ ନଷ୍ଟ ହେଇଯିବ। ମୁଁ ଆସୁଛି ହେଲେ। ସେ ପବନ ପବନ କରି ବହି ଯା, ତା ହସ ଯୋଉଠି କବାଟ ଆଗରେ ଝିଲମିଲ କରୁଥାଏ, ହଁ ସେଇଠି ସେଇଠି ସେ କେବଳ ଆନନ୍ଦ ଆନନ୍ଦ, ଯେମିତି ଆନନ୍ଦରେ ବର୍ଷା ହବା ଜାଣି ତା ଚନ୍ଦ୍ରିକା ମିଲେଇ ଦେଇ ମୟୂର ନାଚି ଚାଲିଥାଏ, ନାଚି ଚାଲିଥାଏ, ନାଚି ଚାଲିଥାଏ। ସବୁର ମୋର ଅଧିକାର ଅଛି, ଅଧିକାର ମୋ ସ୍ୱପ୍ନ ଆଉ ଆଶା, ଆଶା ମୋ କଳ୍ପନା। ସବୁ ତ ଛ ମିନିଟ ଶେଷ, ତ
କଣ ହେଲା ସେଠୁ କଣ କେବେ ଭୁଲି ପାରିବି ସେଇ ଛଅ ମିନିଟ ସେଇ ଛଅ ମିନିଟର ପ୍ରତ୍ୟେକଟି କ୍ଷଣର ପ୍ରତ୍ୟେକଟି ଘଟଣା ମୁଁ କଣ କେବେ ଭୁଲି ପାରିବି ସେଇ ଛଅ ମିନିଟ ପରା ମୋ ଜୀବନ ସେଇ ଛଅ ମିନିଟ ପରା ମୋ ଜୀବନର ପୁଞ୍ଜି ମୁଁ ଆସିଥିଲି କାଞ୍ଚନଜଙ୍ଘାଙ୍କ ସମ୍ପର୍କରେ କିଛି ଜାଣିବାକୁ ଆଉ କିଛି ଜଣେଇବାକୁ ଜାଣିଲି ସତ କିନ୍ତୁ ଯାହା ଜାଣିଲି ତାକୁ କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ କ୍ଷୀରୋଦ ମହାନ୍ତିଙ୍କ ଅନୁଭୂତି ତ କେବଳ କବି ହିଁ କହିପାରିବେ ମୋ ଭଳିଆ ସାମ୍ବାଦିକ ନୁହେଁ କାରଣ ସାମ୍ବାଦିକ ଜୀବନ ତ ରସହୀନ ସେଇଥିପାଇଁ ଏଇସବୁ ଆମେ କାମ ଛାଡ଼ିଦେଇଛୁ କବିମାନଙ୍କ ଉପରେ ମୁଁ ମୋ ଜୀବନରେ କ୍ଷୀରୋଦ ମହାନ୍ତିଙ୍କୁ କେବେ ବି ଭୁଲି ପାରିବିନି କାରଣ ମାତ୍ର ଛଅ ମିନିଟର ଅନୁଭବକୁ ନେଇ କି ତାର ପୁରା ଜୀବନ ବିତେଇ ପାରେ ତାହା ମୁଁ ତାଙ୍କ ସହ ଦେଖା ଲାଗେ ଜାଣିପାରେ ସେ ଯାହା କହିବେନି କଣ ସବୁ ସତ ତାକୁ ଏଇଟା ଖୁବ୍ ମାନେ
ଚେଷ୍ଟା କରାଯାଇଛି ଯେ କବିତାଟାକୁ ଠିକ୍ ରୂପ ମାନେ ଦେଖାଇବା ପାଇଁ। ଆଉ ବିଶେଷ କରି ଯେତେବେଳେ ଯେଉଁ ଅଭିନୟ କରିଛନ୍ତି ସବୁ କଳାକାର ସମସ୍ତେ ସେଥିରେ ଇନଭଲ୍ଭ ହୋଇଯାଇଛନ୍ତି। ଆଉ ସେଇ ଏକାତ୍ମବୋଧଟା ହେଉଛି ଏଇ କବିତାର ମୂଳ ଜିନିଷ। ତେଣୁ କବିର ଯେଉଁ ଭାବନାଟାକୁ ବ୍ୟକ୍ତ କରିବାଟା ହେଉଛି ତ ନାଟକ। ସିରିଏଲ୍ ଗୋଟେ ବଡ଼ ନେଇ ନାଟକ କରନ୍ତୁ, କବିତାକୁ ନେଇ ନାଟକ କରିବା ପ୍ରଥମ କଷ୍ଟ ବହୁତ ବଡ଼ କଥା। ଏବଂ ଯେଉଁ କବିତାର ଯେଉଁ ପୁରା ଥିମ୍ଟାକୁ ସେ ବଢ଼ିଆ ସୁନ୍ଦର ଭାବରେ ନେଇଛନ୍ତି ଏବଂ ଯେଉଁ ସିନ୍ ଯାହା ଯେଉଁମାନେ କ୍ରିଏଟ୍ କରାଯାଇଛି ବିଲକୁଲ ନିଟ୍ ଆଣ୍ଡ କ୍ଲିନ୍। କୌଣସି ସିନ୍ ଗୋଟେ ଟିକେ ଲାଗିଲାନି କି ଏଇଟା ନାହିଁ, ଏଇଟା ଅଧିକ ହେଇଗଲା କି କମ୍ ହେଇଗଲା, ଏଇଟା ଦରକାର ନଥିଲା କି ଏମିତି କୌଣସି ଜିନିଷ ନାହିଁ। ଏବଂ ସେଇଥିପାଇଁ ନାଟକ ଉପଭୋଗ୍ୟ ଏବଂ ସୁନ୍ଦର ଭାବେ ଲାଗିଲା। ଆରମ୍ଭରୁ ଶେଷରେ ପୁରା କମ୍ପାକ୍ଟେଡ୍, ତାପରେ କ'ଣ ହେବ ତାପରେ କ'ଣ ହେବ ବହୁତ ମାନେ ବହୁତ ଉତ୍ସାହିତ ଲାଗିଲା ଯେ ନାଟକଟା ଏଣ୍ଡ ଯାଇ କମ୍ ହେଉଛି। ବହୁତ ସୁନ୍ଦର ନାଟକ ହେଇଛି, ପ୍ରଡ଼କ୍ସନ୍ ଭଲ, ପ୍ରତି ଆର୍ଟିଷ୍ଟ ବଢ଼ିଆ ଭାବରେ କରିଛନ୍ତି, ବହୁତ ସୁନ୍ଦର ଲାଗିଲା ନାଟକ, ଏକଦମ ବ୍ୟୁଟିଫୁଲ୍ ନାଟକ। ଏବେ ଯେଉଁ ନାଟକ ଧାରା ମୁଁ ତ ରେଗୁଲାର ଦେଖୁଛି, ତା ଭିତରେ ଗୋଟେ ବଢ଼ିଆ ଏବଂ ସୁନ୍ଦର ନାଟକ, ବହୁତ ଭଲ ଲାଗିଲା। ଥ୍ୟାଙ୍କ ୟୁ। ମୁଁ ଏତିକି କହିବି, ନାଟକଟି ଅତି ଚମତ୍କାର, ଗୋଟେ 6 ମିନିଟ୍ର ନାୟିକା ସହିତ 6 ମିନିଟ୍ରେ ଅତି ଚମତ୍କାର ଭାବରେ ଆପଣଙ୍କର ଯେଉଁ ଟିମ୍ଟି ପ୍ରଦର୍ଶନ କରିଛନ୍ତି ମୁଁ ଅତୀବ ଖୁସି। କାଲି ବି ଗୋଟେ ନାଟକ ଥିଲା ଶୂନ୍ୟରୁ ଶୂନ୍ୟରୁ, ସେ ନାଟକଟି ମୋତେ ଏତେ ଭଲ ଲାଗିଥିଲା ମୁଁ ସେଥିଲାଗି ଆଜି ଆସିଥିଲି ଏବଂ ଆଜି ମୁଁ ବହୁତ ମନ ଭରି ଖୁସି ନେଇକି ଯାଉଛି। ଦେଖି ମୋ ୱାଇଫ୍ ସମୟ ଜଡ଼ିତ ଥାନ୍ତି, ମୋତେ ଆଜି ମୋର ଦିନଯାକ ସକାଳୁ ପୁରୀରେ କିଛି ପ୍ରୋଗ୍ରାମ ଥିଲା, ପୁରୀ ଯାଇଥିଲି ତ ଫେରିଲୁ କ'ଣ କହିଲେ ଚାଲନ୍ତୁ ଯିବା ନାଟକ ଦେଖିବାକୁ। ଶେଷ ପର୍ଯ୍ୟନ୍ତ ଦେଖିବା ଭଳିଆ ଧୈର୍ଯ୍ୟ ଦରକାର ଆଉ ନାଟକଟି ବହୁତ ସୁନ୍ଦର ହେଇଛି। ଆଶା କରୁଛି ଓଡ଼ିଆ ସାହିତ୍ୟରେ ବହୁତ ଆଗକୁ ଯାଉ ଏବଂ ଏହାର ପ୍ରସାର ପ୍ରସାର ହେବା ଉଚିତ, ଯାହାଦ୍ୱାରା କି ସିଟ୍ କମ୍ ସେ କମ୍ ଫିଲ୍ଅପ୍ ହେବା ଉଚିତ, ସେଇଟା ବହୁତ ଦୁଃଖଦାୟକ ହେଇଛି। ଧନ୍ୟବାଦ। ନାୟିକା ସହିତ 6 ମିନିଟ୍, କବିତା ତ ସୁନ୍ଦର ଏବଂ ତା'ର ଡିଜାଇନ୍ ଏବଂ କନସେପ୍ଟ, ତା ସାଙ୍ଗରେ ପ୍ରେଜେଣ୍ଟେସନ୍ ଭେରି ନିଟ୍ ପ୍ରଡ଼କ୍ସନ୍, ଭାରି ସ୍ମୁଦି ପ୍ରଡ଼କ୍ସନ୍, ଭାରି ଟେଷ୍ଟି। ଏବଂ କହିବାକୁ ଗଲେ ଗୋଟେ ଅନ୍ୟ ରାଜ୍ୟକୁ ଯିବା ଭଳି ପ୍ରଡ଼କ୍ସନ୍, ତ ମୋତେ ବହୁତ ଖୁସି ଲାଗିଲା ପ୍ରଡ଼କ୍ସନ୍ଟା ଦେଖିକି। ଖାଲି ଆନନ୍ଦ ଦେଇନି, ମାନସିକ ଉଦ୍ବୋଧନା ବି ଦେଇଛି ଏ ନାଟକ। କଳାକାରମାନଙ୍କୁ ଯେତିକି ଧନ୍ୟବାଦ, ତାଠୁ ବେଶୀ ଧନ୍ୟବାଦ ଦେବି ନିର୍ଦ୍ଦେଶକଙ୍କୁ।